ବର୍ତ୍ତମାନ ଏହି ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି 16/21 ଆଉ ସେକେଣ୍ଡ କୋଶ୍ଚିନ୍ ହେଉଛି 10/13। ପ୍ରଥମେ ଦେଖ ଆମେ କରିବା 16/21କୁ ଆମେ ହରଣ କରିବା। ଦେଖ ତା'ମାନେ କ'ଣ, 16କୁ ଆମେ 21 ଦ୍ୱାରା ଭାଗ କରିବା। ଲେଖିଦେବା ଏଇଟା ହେଲା ତୁମର 21। ଦେଖ ତୁମର ଏଠି କ'ଣ ହେଉଛି, 16ଟା ତୁମର ବଡ଼ ହୋଇଯାଉଛି, ସରି ସାନ ହୋଇଯାଉଛି 21ଠୁ, ତେଣୁ ଆମେ ଏଟା ହରଣ କରିପାରିବା ନାହିଁ। ତାହେଲେ କେମିତି କରିବା, ତାହେଲେ 16 ପରେ ଗୋଟେ ଦଶମିକ ସଂଖ୍ୟା ବିନ୍ଦୁ ଦେବା, ଏବଂ ତାପରେ ଆମେ କ'ଣ କରିବା ନା, ମନ ଇଚ୍ଛା ଯେତେବେଳେ ଶୂନ ଦେବା କଥା ତୁମେ ଦେଇପାରିବ। ବର୍ତ୍ତମାନ ଆରମ୍ଭ କର। ତାହେଲେ ମୁଁ କ'ଣ କରିବି, ତାହେଲେ ଏଠି ମଧ୍ୟ ଗୋଟେ ଦଶମିକ ସଂଖ୍ୟା ଦେଲି, ଦଶମିକ ବିନ୍ଦୁ, ଆଉ ବର୍ତ୍ତମାନ ମୁଁ ନେବି କାହାକୁ ନା 160 ହେଲା। ତାହେଲେ ଦେଖ ତୁମେ ଜାଣିଛ 21 ଶତାଂଶ କେତେ, 21 ଶତାଂଶ ହେଉଛି କେତେ, 21 × 7। ଦେଖ ଆର ମୂଲ୍ୟ କେତେ ହେଉଛି, 7×7, 7×14, 147। ତାହେଲେ ତୁମେ ଲେଖିପାରିବ ଏଠି, ତାହେଲେ ତୁମେ 7 ହିଁ ପଡ଼ିବ, କାରଣ 8 ପକାଇଲେ 21 ଶତାଂଶ ହେଲେ ତୁମର 160ରୁ ଅଧିକ ହୋଇଯାଉଛି, ତେଣୁ ଏଇଠି ପକାଇବ କେତେ, 147। ତାହେଲେ ଦେଖ ବର୍ତ୍ତମାନ ଏଇଟାକୁ ତୁମେ ହରଣ କରି ସରି ବିୟୋଗ କରିଦିଅ, ତାହେଲେ କେତେ ପାଇଲା ଦେଖ ଏଠି ତୁମର 160ରୁ 160 କେତେ ଆସୁଛି, ଏଠି ଅଛି 0, 0 7 ଯିବନି, ତାହେଲେ ଏଇ ଘରୁ କ'ଣ କରିବ, 1 ଧାର ଆଣିବ। ତାହେଲେ ଏଠି କେତେ, 1 ହେଲେ 10 ହେଇଗଲା, 10ରୁ 7 କଲେ କେତେ ହେଇଯିବ, 3। ସେଇଭଳି ଭାବରେ ଏଠୁ 1 ପଳେଇଛି, ତା'ମାନେ କେତେ ଅଛି, ଏଠି 5 ଅଛି, ତାହେଲେ 5 4 କଲେ କେତେ ହେଇଗଲା, 1 ହେଇଗଲା। ତାହେଲେ ବର୍ତ୍ତମାନ ହେଲା କେତେ 13। ତାହେଲେ ତା'ପରେ କ'ଣ କରିବ, ଗୋଟେ 0 ତଳକୁ ଧାର ଆଣିଲ, ତାହେଲେ ବର୍ତ୍ତମାନ ଆର ମୂଲ୍ୟ ହେଇଗଲା 130। ତାହେଲେ 130 ହେଲେ ତୁମେ କେତେ ପକାଇବ ବର୍ତ୍ତମାନ, 21 × 6, 21 × 6, 21 କେତେ ହେଉଛି ଦେଖ, 6×6, 6×2 = 12। ତାହେଲେ କେତେ ହେଇଗଲା ଏଇଟା, ଆର ମୂଲ୍ୟ ହେଇଗଲା 126। ଏଠି ପକାଇଥିଲା କେତେ, 6। ଓକେ ବର୍ତ୍ତମାନ ଦେଖ, ତାହେଲେ ଏଇଟାକୁ ବର୍ତ୍ତମାନ ବିୟୋଗ କରିଦିଅ, ତାହେଲେ ତୁମର କେତେ ପାଇଲ, ଏଠି ହେଲା 10, 10ରୁ 6 ଗଲେ କେତେ ହେଇଗଲା, 4। ତ 4 ହିଁ ରହିଲା। ତାପରେ କ'ଣ କରିବ, ତାପରେ ଆଉ ଗୋଟେ 0 ତଳକୁ ଆଣିବ, ତାହେଲେ ଆର ମୂଲ୍ୟ କେତେ ହେଇଗଲା, 40। ତାହେଲେ ବର୍ତ୍ତମାନ 40 × 21 ହରିବ, 21 × 2 କେତେ ହେଉଛି, 42। ତେଣୁ ବାଧ୍ୟ ତୁମେ 1 ହିଁ ରଖିବ, 21 × 21। ତାହେଲେ ଏଇଟାକୁ ମଧ୍ୟ ବିୟୋଗ କରିଦିଅ, ତାହେଲେ ଆର ମୂଲ୍ୟ କେତେ ଆସିଲା, ଏଠି 0 ଅଛି, 0×1 ଯିବନି, ଏଠୁ 1 ଧାର ହେଲା, ତାହେଲେ 10 ହେଇଗଲା, 10ରୁ 1 ମୂଲ୍ୟ କେତେ ହେଇଗଲେ, 9 ହେଇଗଲା। ତାହେଲେ ଏଠୁ 1 ପଳେଇଛି, ସେମାନେ 3 ଅଛି, 3×2 ହେଲେ କେତେ ହେଇଗଲା, 1, ତାହେଲେ 190 ହେଇଗଲା। ତାହେଲେ ଏଠି 0 ନା ଗୋଟେ 0 ଦେଇଦିଅ, ତାହେଲେ ବର୍ତ୍ତମାନ କ'ଣ କର, ତାହେଲେ ଏଠୁ 0ଟାକୁ ଧାର ଆଣ, ପୁଣି ଆଉ ଗୋଟେ 0 ତଳକୁ ଆଣ, ତାହେଲେ ମୂଲ୍ୟ କେତେ ହେଲା, 190। ତାହେଲେ ଏଠି ତୁମେ କେତେ କରିପାରିବ, 21 × 21 କେତେ, 9। ତାହେଲେ 21 × 9 କେତେ ହେଉଛି, 9×9, 9×2 = 18, 189। ତାହେଲେ ତୁମେ ପକାଇ ପାରିବ, 9 ପକାଇ ପାରିବ ଏଠି, ଏଇଟା ହେଲା 189। ତାହେଲେ ଆର ମୂଲ୍ୟ କେତେ ହେଇଗଲା ଦେଖ, ତାହେଲେ 1 ହେଲା 10, 10ରୁ 1 ହେଲେ 9। ତାହେଲେ ଏଇଭଳି ଭାବରେ ତୁମେ କରିଚାଲିବ, କିନ୍ତୁ ତୁମେ 3ଟି ସଂଖ୍ୟା ପର୍ଯ୍ୟନ୍ତ ଯିବ। ଦେଖ ବ୍ରସିଂ ପରେ କେତୋଟି ସଂଖ୍ୟା ଅଛି ଦେଖ, ଗୋଟେ 7, 6, 1, 9। ଓକେ ଦେଖ ଏଇ ଯେଉଁ ସଂଖ୍ୟାଟି କ'ଣ ଅଛି ନା, 9, 9ଟା କ'ଣ ଅଛି, 9ର ମୂଲ୍ୟଟା ଗ୍ରେଟର ଦେନ୍ 5, ଯଦି 5ଟି ବଡ଼ ହେଲା ତାହେଲେ ରାଉଣ୍ଡ ଅଫ୍, ତାହେଲେ ରାଉଣ୍ଡ ଅଫ୍ ହେବ, ତାହେଲେ ଆର ମୂଲ୍ୟଟା କେତେ ହେଇଯିବ, ତାହେଲେ ଏଇଟା ଆମେ ଲେଖିପାରିବା 0.76। ଏଇ ଟୋଟାଲ 19 ଯେଉଁ ଅଛି, ଆର ଭ୍ୟାଲୁଟା କେତେ ହେଇଯିବ, 2×20। ବୁଝିପାରିଲ, କାରଣ ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ, 9, 9ଟା 5ଠୁ ବଡ଼ ହେଉଛି, ଯଦି 5ଠୁ ବଡ଼ ହେଉଛି ତାହେଲେ ରାଉଣ୍ଡ ଅଫ୍ ହେବ, ଯଦି 5ରୁ ସାନ ହୋଇଥାନ୍ତା ତାହେଲେ କ'ଣ ରହିଥାନ୍ତା, ସେ 1 ରହିଥାନ୍ତା। ତାହେଲେ ଦେଖ ଏଇଟା ତୁମ ପାଇଁ କାମ, ତୁମେ ବର୍ତ୍ତମାନ ଏ ସଂଖ୍ୟାଟାକୁ ଦଶମିକ ସଂଖ୍ୟାରେ ପରିଣତ କରିକି ଆର ମୂଲ୍ୟଟା ତୁମେ କ'ଣ କରିବ ନା, ଏ ବାକ୍ସ ମଧ୍ୟରେ ଲେଖ। ଦେଖ ବର୍ତ୍ତମାନ କେମିତି ଆମେ ସମାଧାନ କରିବା, 10କୁ ଆମେ ହରିବା କାହା ସହିତ, 13 ସହିତ। ଆରମ୍ଭ କର, ବର୍ତ୍ତମାନ ମୁଁ ଦଶମିକ ସଂଖ୍ୟା ଦେଲି 10 ପରେ, ତାପରେ ଯେତେବେଳେ 0 ତୁମେ ଦେଇପାରିବ। ଏଠି କ'ଣ କରିବି ମୁଁ, ସେଭଳି ଏଠି ଗୋଟେ ଦଶମିକ ସଂଖ୍ୟା ବିନ୍ଦୁ ଦେବି, ତାହେଲେ ଜାଣିଛ 130। ତାହେଲେ ବର୍ତ୍ତମାନ ମୁଁ କାହାକୁ ନେବି, 100କୁ ନେବି, ଦଶମିକଟା ଭୁଲି ଯାଅ, ଓକେ ଏଇଟା ମନ ଇଚ୍ଛା ଦେଇଛି ଗୋଟେ। ତାହେଲେ ଏଠି କ'ଣ ଦେଲି ମୁଁ, ତାହେଲେ 13 କେତେ ହେଉଛି, 13 ଶତା, 13×7,
तेरश ता के लिखीद सतर के एक सात दुई नौ ताले 91 शहे रु एकानबे के देख ये एक है दस दस रु एक के नौ ओके ताले बर्तमान देख तापर काम कौन तुम ये गोटे शून्य तौक ओल्ल आर्तमान लगे के नबे ताले बर्तमान ये के पक तेर सत्ता होता है एकानबे ताले तुम छ पकेब छ पकड़े के तेरश केतो तेरश को हूँ 78 ताले देख एट के दस एटू एक दस दस रु आठ गला दुई एटी अच्छे के बर्तन आठ आठ सात गला एक बार होगा ताल बर्तन देख ताल आउ गोटे शून आठ ओल्ल तौक बार मूल्य के 120 120 गले कौन कर तुम्हें ताले तेर नुह देख के नौ तीर के सतई सात किणला दुई नके नौ दस एगार 170 सान हो 120 टू तेरिटा पकड़ के 170 ताल आर मूल्य के देख ये अच्छे के शून शून सजीवन एटू एक धान है तेल दस दस सात गले के तीन तपुर एक शून होगा ताले तुम्हें कौ पर्सन जीव आर मूल्य है के लिखिपर तुम ये 0.769